ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ଜାଣିବା ଯେ ଯଦି ଜଣଙ୍କୁ ଯକ୍ଷ୍ମା ହୋଇଥାଏ, ତାହେଲେ ତାଙ୍କ ଶରୀରରେ କ'ଣ କ'ଣ ସାଇନ୍ ଆଣ୍ଡ ସିମ୍ପଟମ୍ସ ବା ଲକ୍ଷଣ ଦେଖାଯିବ। ଦେଖନ୍ତୁ, ଯଦି ଜଣଙ୍କୁ ପଲମୋନାରୀ ଟିବି ବା ଫୁସଫୁସ ଯକ୍ଷ୍ମା ହୋଇଥାଏ, ସାଧାରଣତଃ ତାଙ୍କର ଛାତିରେ କ'ଣ ହେବ ନା ଯନ୍ତ୍ରଣା ଅନୁଭବ ହେବ। ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବ, କଷ୍ଟ ଅନୁଭବ ହେବ ଏବଂ କାଶିଲେ ସେଥିରେ କଫ ଆସିବ ଏବଂ କାଶଟା ବାରମ୍ବାର ଲାଗି ରହିବ। ସାଧାରଣ ଆଣ୍ଟିବାୟୋଟିକ୍ ନେଲେ ମଧ୍ୟ ବା ଡକ୍ଟରଙ୍କ ପରାମର୍ଶ ଯଦି ଆଣ୍ଟିବାୟୋଟିକ୍ ଖାଇଥାନ୍ତି, ତାହେଲେ ଏହା କମିବ ନାହିଁ। ଧୀରେ ଧୀରେ କାଶର ପରିମାଣ ବଢ଼ି ଚାଲିବ ଏବଂ ଅଧିକ ଦିନ ହୋଇଗଲେ କଫ ସହିତ ରକ୍ତ ମଧ୍ୟ ଆସିବାର ସମ୍ଭାବନା ଥାଏ ଏବଂ ନାଇଟ୍ ସ୍ୱେଟିଂ ହେବ, ଅର୍ଥାତ୍ ରାତି ହେଲେ ଝାଳ ବାହାରିବ ଏବଂ ସନ୍ଧ୍ୟାବେଳେ ବା ଇଭିନିଂରେ କ'ଣ ହେବ ନା ଫିଭର ହେବ, ଜ୍ୱର ଆସିବ ଏବଂ ଲସ୍ ଅଫ୍ ଆପେଟାଇଟ୍ ହେବ, ଅର୍ଥାତ୍ କୌଣସି ଖାଦ୍ୟ ଖାଇବାକୁ ଇଚ୍ଛା ହେବ ନାହିଁ, ଯାହାଫଳରେ ଶରୀର ଦୁର୍ବଳ ଲାଗିବ ଏବଂ ଶରୀରର ଓଜନ ହଠାତ୍ କମି ଆସିବ, ବହୁତ କମିଯିବ। ତେଣୁ ଏଇ ସବୁ ଯଦି ଲକ୍ଷଣ ଜଣେ ରୋଗୀଙ୍କ ଠାରେ ଦେଖାଯାଇଥାଏ, ତାହେଲେ ଆମେ ସନ୍ଦେହ କରିବା ଯେ ନାଇଁ, ତାହାକୁ ଫୁସଫୁସ ଯକ୍ଷ୍ମା ବା ପଲମୋନାରୀ ଟିବି ହୋଇଥାଇପାରେ ବୋଲି। ଠିକ୍ ସେମିତି ଯଦି ଏକ୍ସଟ୍ରା ପଲମୋନାରୀ ଟିବି ହୋଇଥାଏ, ଶରୀରର ଲଙ୍ଗସ୍ ବାଦ ବା ଆମର ଫୁସଫୁସ ବାଦ ଅନ୍ୟ ଯଦି କୌଣସି ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ସେ ଟିବି ହୋଇଥାଏ, ତାହେଲେ ଯେଉଁ ସ୍ଥାନରେ ଏ ଟିବି ହୋଇଥାଏ, ସେଠାରେ ସାଧାରଣତଃ ଯନ୍ତ୍ରଣା ଅନୁଭବ କରିବା ଏବଂ ସେ ଜାଗା ଫୁଲିବ। ଯେମିତିକି ଆମର ମନେକର ଲିମ୍ଫ ନୋଡ୍ସର ଟିବିଟି ହେଇଛି, ତାହେଲେ ସେ ଜାଗାଟା ଫୁଲା ରହିବ, ସେଠି ଯନ୍ତ୍ରଣା ଅନୁଭବ ହେବ। ଯଦି ଆବଡୋମେନ୍ ରିଜିଅନରେ ହୋଇଥାଏ, ତାହେଲେ ସେଟା ଆବଡୋମେନ୍ରେ ପେନ୍ ହେବ। ଯଦି ବ୍ରେନ୍ରେ ଟିବି ହୋଇଥାଏ, ତାହେଲେ ରୋଗୀ ବାରମ୍ବାର ମୂର୍ଚ୍ଛା ହୋଇପଡ଼ିବ ଏବଂ ତାର ହେଡ଼ାକ୍, ପ୍ରବଳ ହେଡ଼ାକ୍ ହେବ, ମୁଣ୍ଡ ବିନ୍ଧା ହେବ, ଜ୍ୱର ରହିବ। ତାହେଲେ ଆମେ ସନ୍ଦେହ କରିବା ଯେ ତାକୁ ବ୍ରେନ୍ ଟ୍ୟୁବରକ୍ୟୁଲୋସିସ୍ ହୋଇଛି ବୋଲି। ଏବଂ ଯଦି ବୋନ୍ ମ୍ୟାରୋ ଟିବି ହୋଇଥାଏ, ତାହେଲେ ସିଭିଅର ପେନ୍ ହେବ। ଜଏଣ୍ଟ, ଯେମିତିକି ନି ଜଏଣ୍ଟ, ଆଙ୍କଲ୍ ଜଏଣ୍ଟ, ଏଇସବୁ ଜାଗାରେ ଯଦି ହୋଇଥାଏ, ତାହେଲେ ସେ ଜାଗାଟା ଫୁଲିଯିବ ଏବଂ ପେନ୍ ହେବ। ଏବଂ ସେମିତି ଆମର ଯଦି ହାର୍ଟରେ ହୋଇଥାଏ, ତାହେଲେ ମଧ୍ୟ ତାହା ପେନ୍ ହେବ। କିଡ଼ନୀରେ ଯଦି ହୋଇଥାଏ, ତାହେଲେ ପରିସ୍ରାରେ କ'ଣ ହେବ ନା ବ୍ଲଡ଼ ଆସିବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଏଇଭଳି ଯେକୌଣସି ସାଇଟ୍ରେ ଯଦି ଟିବି ହୋଇଥାଏ, ତାହେଲେ ସେଠାରୁ ଟିସ୍ୟୁ ବା ସେଲ୍ ବା କୌଣସି ଲିକ୍ୱିଡ଼, ଯେମିତିକି synovial fluid, peritoneal fluid, pericardial fluid, ଏଗୁଡ଼ା ସଂଗ୍ରହ କରାଯାଇକି ଟେଷ୍ଟ ପାଇଁ ପଠାଯାଇଥାଏ। ତେଣୁ ଏଇ ସବୁ କେତେ ଗୁଡ଼ିଏରେ ମଧ୍ୟ ଆପଣମାନେ ଲକ୍ଷ୍ୟ କରିବେ, ଟିବି ଥାଇକି ବି ମଧ୍ୟ ଏକ୍ସଟ୍ରା ପଲମୋନାରୀ କେସ୍ରେ ଜ୍ୱର ବି ଆସିନଥାଏ। ତେଣୁ ଆମେ ଭାବିବାନି ଯେ ଜ୍ୱର ଆସୁନି ମାନେ ମେ ବି ଟିବି ନଥାଇପାରେ। ନା, ଟିବି ମଧ୍ୟ ହେଇଥାଇପାରେ। ତେଣୁ ଆମେ ସସ୍ପେକ୍ଟ କରିବା ବା ଡକ୍ଟର ସସ୍ପେକ୍ଟ କରନ୍ତି ଏବଂ ସାମ୍ପୁଲ ପଠାଇ ତାକୁ ପରୀକ୍ଷା କରି ଶେଷରେ ସ୍ଥିର କରନ୍ତି ଯେ ନାଇଁ, ହଁ, ଏହା ଟିବି ହୋଇଛି କି ନାହିଁ। କିନ୍ତୁ ମୁଁ ଯାହା ଯାହା କହିଲି, ଏଇ sign and symptoms both pulmonary ଏବଂ ଏକ୍ସଟ୍ରା ପଲମୋନାରୀ କେସ୍ରେ ଏମିତି ଦେଖାଯାଇଥାଏ। ଧନ୍ୟବାଦ।